ଆଜ୍ଞା ଆଜି ଦିନର ଘଟଣା ନୁହଁ, ଆମେ ଆଜି ଆସିଛୁ ନିର୍ଦ୍ଦିଷ୍ଟ ଆଜି ଦିନର ଘଟଣା ପାଇଁ, କିନ୍ତୁ ବାଲେଶ୍ୱରରେ ସାମଗ୍ରିକ ଭାବେ ଆଇନ ଶୃଙ୍ଖଳା ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏସ୍ପି ଯେହେତୁ ପୋଲିସ ପ୍ରଶାସନର ମୁଖ୍ୟ, ଆଜି ଅତ୍ୟନ୍ତ ଗୋଟେ ବେଦନାଦାୟକ ଏବଂ ମର୍ମନ୍ତୁଦ ଘଟଣା ଘଟିଛି। ଜଣେ ଓକିଲ ଯେ ଯେଉଁ ଉପାଧ୍ୟାୟ ବାବୁ ଏଠି ଅଛନ୍ତି, ଏଇଠି ମୋ ପଛରେ ଯିଏ ଛିଡ଼ା ହେଇଛନ୍ତି, ଯେ ସିଏ ତାଙ୍କ କୋର୍ଟ କାର୍ଯ୍ୟ ସାରିକି ବାହାର ହଲ୍କୁ ଗଲାବେଳେ ଯେ ତାଙ୍କୁ ଅପରାଧୀମାନେ ଯେ ତାଙ୍କୁ ମାରପିଟ କରିବା ଏବଂ ତାଙ୍କୁ ଯିଏ ପ୍ରତିବାଦ କଲେ ଭାଇ ସେ ପିଲାଙ୍କୁ କାହିଁକି ମାରଧର କରୁଛ, ତାଙ୍କୁ ବନ୍ଧୁକ କାଢ଼ିକି ଧମକେଇବା, ଭୁଜାଲି କାଢ଼ିକି ଧମକେଇବା, କୋର୍ଟ ହତା ଭିତରେ ଏବଂ ବାହାର ଆସୋସିଏସନ ଓକିଲ ବୈଠକଖାନା ଘର ଆଗରେ ସାମ୍ନାରେ ଯେ ତାଙ୍କୁ ଅଶ୍ରାବ୍ୟ ଭାଷା ଯାହା କାନ ଶୁଣିବ ନାହିଁ ସେ ଭାଷାର ଗାଳି ଦେବା, ଓକିଲ ବଂଶକୁ ବିନାଶ କରିଦେବେ ବୋଲି ଧମକ ଦେବା, ଯେ ବଂଶ ଉଡ଼ାଇ ଦେବା, ଏ କଥା ଆଜି ସୂଚାଉଛୁ। ଯେତେବେଳେ ଓକିଲ ପ୍ରତି ଅପରାଧୀମାନଙ୍କର ବିନା କାରଣରେ ଏଭଳି ଯେ ଆତଙ୍କ ସୃଷ୍ଟି କରୁଛନ୍ତି, ତାହେଲେ ସମଗ୍ର ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଅଛି, ଯେ ସେ କଥା ଆପଣମାନେ ହୃଦୟଙ୍ଗମ କରିବେ। ଯେ ଆମେ ଡିସିସନ ଆମେ ଏସ୍ପିଙ୍କୁ କହିଛୁ, ଦୁଇ ଜଣ ଅପରାଧୀଙ୍କୁ ଧରିକି ଆମ ଦିଆଯାଇଛି ସହଦେବଖୁଣ୍ଟା ଥାନାରେ, ଦୁଇଟି ମୋବାଇଲ ଦିଆଯାଇଛି ଏବଂ ତାଙ୍କୁ ତଦନ୍ତ କରିବାର ସମସ୍ତ ପ୍ରକ୍ରିୟାରେ ସହଯୋଗ କରିବା ପାଇଁ ସବୁ ଜିନିଷ ଦେଇ ଦିଆଯାଇଛି। ଆଜି ରାତି ଭିତରେ ଯେ ଅପରାଧର ମୁଖ୍ୟ ମାଷ୍ଟର ମାଇଣ୍ଡ ଗ୍ୟାଙ୍ଗଷ୍ଟର ଏବଂ ତାର ଯେତେକ ସହଯୋଗୀ, ତାଙ୍କୁ ଯଦି ଗିରଫ କରା ନଯାଏ ତାହେଲେ ଆମେ କାଲି ଏସ୍ପି ଯେହେତୁ ପୋଲିସ ପ୍ରଶାସନର ମୁଖ୍ୟ ଅଧିକାରୀ, ତାଙ୍କ କାର୍ଯ୍ୟାଳୟ ଆଗରେ ଆମେ ଧାରଣା ଦେବୁ ଏବଂ ଆସନ୍ତାକାଲି ଏବଂ ପହରଦିନ ସୋମବାର ଆମେ ଆବଶ୍ୟକ ପଡ଼ିଲେ ବିଭିନ୍ନ ସଂଗଠନକୁ ସାଙ୍ଗରେ ନେଇକି ବାଲେଶ୍ୱର ବନ୍ଦର ଆହ୍ୱାନ ଦେବୁ। ପରିଚାଳନା ଭୁବନେଶ୍ୱର ଉପାଧ୍ୟାୟ, ଆଡଭୋକେଟ ବାଲେଶ୍ୱର। ଅଦାଲତରୁ ଦୁଇ ନମ୍ବର ବାର ହଲ୍କୁ ମୋ ବ୍ୟାଗ୍ ନେବା ପାଇଁ ଆସିବା ବେଳେ ଏକ ନମ୍ବର ବାର ଗେଟ୍ ପାଖରେ ଗୋଟେ ବାଇକ୍ଟେ ସ୍ପିଡ଼୍ରେ ଆସିଲା ଏବଂ ତା ପଚାରିଲି ଯେ କାହିଁକି ଚାଲିଛୁ, ଅଭଦ୍ର ଭାଷାରେ ଗାଳି ଗୁଲୋ କରିବା ସହିତ ମୋତେ ହେଉଛି କହିଲା ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳି ଗୁଲୋ କଲା, ଓକିଲ ଶବ୍ଦ ଉଠେଇକି ସେ ଶବ୍ଦ ମୁଁ କହିବାଟାକୁ ମୋତେ ଠିକ୍ କରୁନାହିଁ। ସବସିକ୍ୱେଣ୍ଟ ମୋତେ ଅପୋଜ୍ କଲି, ଆରେ ବାବା କାହିଁ କହୁଛ, ସେ କହିଲା ସେ ଭାଷା କହିକି ତୁ ଚାଲ ଯେଉଁଠି ଯିବୁ। ମୁଁ ଯାଇକି ଦୁଇ ନମ୍ବର ବାର ହଲ୍ ସାମ୍ନାରେ ଠିଆ ହେଇଛି, ଗାଡ଼ି ଷ୍ଟାର୍ଟ ବନ୍ଦ କରିବା ଭିତରେ ଓକିଲ ଶବ୍ଦ ଉଠେଇକି ଯେକୌଣସି ଭାଷା କହିଲା, ଦେଟୁ ହାତରେ ବନ୍ଧୁକ ଭୁଜାଲେ ଧରିକି ଏବଂ କହିଲା ଭାଷାଟା ମୁଁ କହିପାରୁନାହିଁ, ଦୁଃଖ ଲାଗିଲା। ମୋର ଜଣେ ଓକିଲ ବନ୍ଧୁ ତାକୁ ଯେତେବେଳେ ବିରୋଧ କଲେ କାହିଁ ଓକିଲଙ୍କ ଭାଷା କହୁଛୁ, ତାଙ୍କୁ ସିଏ ହେଉଛି ହଠାତ୍ ଉପରେ ଭିଟିବା ପାଇଁ ଆକ୍ରମଣ କଲା, ସିଏ ପ୍ରୋଟେଷ୍ଟ କଲା ଭିତରେ ତାଙ୍କ ସାର୍ଟ ଚିରାଚିରି କରିକି ଇଏ କରେଇଛି। ସବସିକ୍ୱେଣ୍ଟଲି ଗୁଳି ବନ୍ଧୁକ ଦେଖେଇକି ଉପରେ ଫୁଟେଇଲା, କହିଲା ମୋତେ କିଏ କରିବ। ତାପରେ ଦୁଇ ମିନିଟ୍ ପରେ ଜଜନ ବୋଲି ପୁରା ଜଜନ ପାଣିଗ୍ରାହୀ, ଆଉ ଦୁଇଟା ନାମ ଅବଶ୍ୟ ଦେଇଛି, ନାଁଟା ବର୍ତ୍ତମାନ ମନେ ପଡ଼ୁନାହିଁ, ସିଏ କହିଲେ ଯେ ଆମେ ହେଉଛି ବଂଶ ନିପାତ କରିଦେବା, ଟୁଟୁ ସାହୁ ବୋଲି ଆମର ଯେଉଁ ଟୁଟୁ ପ୍ରଧାନ ବୋଲି ଓକିଲ ଜଣେ ନିରଞ୍ଜନ ପ୍ରଧାନ, ତାକୁ ସିଏ ଯେତେବେଳେ ପ୍ରୋଟେଷ୍ଟ କଲେ ତାଙ୍କୁ କହିଲା ତା ଘର ବମ୍ ପକାଇ ଉଡ଼େଇଦେମି ଏବଂ ସିଏ ତା ଡିକି ଗାଡ଼ିଟାକୁ ନେଇ ପଳେଇଲା, ଗୋଟେ ଗାଡ଼ି ନମ୍ବର ଦେଇଛି ଥାନାରେ, ଗୋଟେ ସ୍କୁଟି ଗାଡ଼ିଟେ ସେ ଭିତରେ। ହଁ, ଏସ୍ପି କହିଲେ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି, ଦୁଇ ଜଣ ଲୋକ ଡିଟେନ୍ ହୋଇଛନ୍ତି, ସବୁ ଏସ୍ପି କହିଛନ୍ତି ଯେ ମୁଁ ଚେଷ୍ଟା କରୁଛି ତାଙ୍କୁ ଆରେଷ୍ଟ କରିବି। ଦୁଃଖ ଲାଗୁଛି, ଓକିଲ ସଂଘ ହିସାବରେ ଆମେ ଓକିଲ ହିସାବରେ ତାହେଲେ ସିକ୍ୟୁର ଫିଲ୍ କରୁନାହୁଁ, ସାଧାରଣ ଲୋକ କ'ଣ କରିବେ ବାଲେଶ୍ୱରରେ, ବାଲେଶ୍ୱର ଆଇନ ଶୃଙ୍ଖଳା ପରିସ୍ଥିତି ଏଇଆ। ଦୁଃଖ ଲାଗୁଛି, ଓକିଲ ହିସାବରେ ଆମେ କେଉଁ ବାଟରେ ବଞ୍ଚିପାରିବା, 13 ମାସର କଚେରୀ ବନ୍ଦ ଭିତରେ ଟିକେ ପେଟକୁ ଦାନା ଖୋଜିବା ବେଳକୁ ଏଇ ଅଣସାମାଜିକ ଏବଂ ଆଣ୍ଟି ସୋସିଆଲ ଲୋକ ଆସିକି ଯଦି ଆମକୁ ରାସ୍ତାରେ ଧମକେଇବେ, ବନ୍ଧୁକ ଭୁଜାଲେ ଦେଖେଇକି ଏବଂ ଭାଷା କହିବେ, କ'ଣଟା ଉତ୍ତର ଦେବା? ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ତେଣୁ ବାର ଯେଉଁଟା ନିଷ୍ପତ୍ତି ତେଣୁ ଏକମତ।